ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ମଘାମରା ଅଞ୍ଚଳକୁ ସୈତଲା ରେଞ୍ଜ ଅଞ୍ଚଳରୁ ବାରଟିକିଆ ହାତୀପଲ ଆସିଥିବା ଖବର ପାଇଲା ପରେ ଲୋକଙ୍କ ଧନଜୀବନ କିପରି ନଷ୍ଟ ନ ହେବ ସେଥିପାଇଁ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଥିଲା। ହାତୀ ଘଉଡ଼ାଇବା ବେଳେ ପାଟଣାଗଡ଼ ରେଞ୍ଜର ପାରା ଫରେଷ୍ଟ ସ୍କ୍ୱାଡ୍ର ଫରେଷ୍ଟ ଗାର୍ଡ ଉତ୍ତମ ସିଂଙ୍କୁ ବାରଟିକିଆ ହାତୀରୁ ଦୁଇଟି ହାତୀ ଆକ୍ରମଣ କରିଥିଲେ। ହାତୀ ଦେଖିବା ପାଇଁ ଲୋକଙ୍କ ଗହଳି ହେତୁ ଏପରି ହୋଇଥିବା ଆହତ ଫରେଷ୍ଟ ଗାର୍ଡ କହିଛନ୍ତି। ଆହତ ଫରେଷ୍ଟ ଗାର୍ଡ ଉତ୍ତମ ସିଂଙ୍କୁ ପ୍ରଥମେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ମୋର ନାଁ ହେଉଛି ଉତ୍ତମ ସିଂ, ମୁଇଁ ପାରା ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ରେ ଅଛି। ସାର୍ ସାର୍ ଆମେ ଆକ୍ଚୁଆଲି କାଲି ରାତି ସରପାରୁ ଯେ ଆମର ଭଟପଡ଼ା ଆଡ଼େ ମାନେ ହାତୀ ଆସିଛନ୍ ବୋଲିକରି, ତ ଆମେ କାଲି ରାତି ସବୁ ଆମର ଯେତେ ପାରା ସ୍କ୍ୱାଡ୍ ବି ଯାଇଥିଲୁ ସବୁ, ଆଉ ଆଜ୍ଞାମାନେ ବି ଯାଇଥିଲେ, ଆରୁ ସେନୁ ହେତକର ସରପାରୁ ତାପରେ କିନି ଇଆଡ଼େ ସେ କ୍ରସ୍ କରିଛନ୍ ପଟନିପିଟା ରାସ୍ତା ଆଡ଼େ ବୋଲିକରି, ତାପରେ ଆଜି ସକାଳୁ ହେତକର ତାଙ୍କର ଅନୁସନ୍ଧାନରେ ଗନୁ ବୋଲିକି ଦେଖିନୁ ଯେ ଗୋଟେ ପତ୍ରରେ ହାତୀ ସବୁ ଠିଆ ଉଠିଛନ୍ ମାନେ ରହିଛନ୍, ତ ସେନ ସବୁଆଡ଼େ ଗାଁ ଅଛେ ତ ସାର୍ ବୋଲେ ହେଥିଲେ ଆମେ ସେନ ସବୁ ଆମର ପାରା ଭାଇ ମାନେ ସେନ ସେ ହାତୀକେ ପ୍ରୋଟେକ୍ଟ କରିକରି ରହିଥିଲୁ ସାର୍, ଆର୍ ସେନ ଖାନାପିନା ବି କଲୁ ସେ ସ୍ପଟ୍ରେ ଏକା, ଆଉ ତାପରେ ଯେତେବେଳେ ହାତୀ ମୁଭମେଣ୍ଟ କରବାର ଟାଇମ୍ରେ ଗାଁର ଲୋକ ସବୁ କିନି ସାର୍ ପୁରା ହୋ ହାଲ୍ଲା ହେଲେ, ତାପରେ ହାତୀ ବାହାରିଲା ପରେ ସେମାନେ ହାତୀର ପଛେ ଗାଁ ଲୋକ ଦୌଡ଼ି ବସିଲେ, ଯେତେବେଳେ ତାପରେ ସେବେଳେ ସେ ହାତୀକେ ଲୋକ ମାରିଦେବା ବୋଲିକରି ଆମେ ଯେତେ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଭାଇମାନେ ଯେତେ ଥିନୁ ସେ ହାତୀ ଘେରେ ନଉଥିନୁ, କିନ୍ତୁ ସାର୍ ସେ ଗାଁ ବାଲି ତଥାପି ନି ମାନିକରି ଆଗ୍କେ ଆଗ୍କେ ପଲେଇ ଗଲେ, ତ ସେମାନଙ୍କେ ବଞ୍ଚାଗଲେ ଯାଇକରି ତାମାନେ ତାପରେ ଆମେ ଫେର୍ ଆଗ୍କେ ଗଲୁ, ଆଗ୍କେ ଗଲା ପରେ ହେନ ଲଡ଼ା କିଲା ଯେତେବେଲେ କଲେ ଗୋଟେ ହାତୀ ପଚ୍କେ ଫେରି ଆଇଲା ସାର୍, ପଚ୍କେ ଫେରି ଆଇଲା, ଆରୁ ହେତର ମୁଇଁ ଗୋଟେ ଥର ପଡ଼ିଗଲି, ଆର୍ ଗୋଟେ ଥରକେ ଯେତେବେଲେ ମୁଇଁ ଦୌଡ଼ିକରି ଫେର୍ ଉଠିକରି ଯାଉଥିନି ହେତର ମୋତେ ସୁରପାରରେ ଘିଚିଦେଲା ସାର୍, ସୁରପାରରେ ଘିଚିଦେଲା ଆରୁ ଗୋଡ଼କେ ମାଡ଼ିଦେଲା। ଇହାଦେ ଡକ୍ଟର ସାର୍ ଦେଖିଲେ ଆଉ କହିଲେ ଡ୍ରେସିଂ କରାଲେ, ଡ୍ରେସିଂ କରିସାରିଲା ପରେ ଏଇଟା ତାପରେ ବୋଇଲେ କି ତାମାନେ ଏଇଟା ଏଇ ନନି ହେଇପାରେ ଆର ବଲାଙ୍ଗୀର ରେଫର କରିଛନ୍ତି ସାର୍। ଆମେ ଟୋଟାଲ ପାରା ସ୍କ୍ୱାଡ୍ ଥିଲୁ ସାର୍, ଆଉ ଆମର ଗାର୍ଡ଼ ମାନେ ବି ଥିଲେ, ଆଉ ପାଟଣାଗଡ଼ ଫରେଷ୍ଟର ଗୁଣନିଧି ପରିଡ଼ା ବି ଥିଲେ ସାର୍। ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ, ମୋବାଇଲ ନମ୍ବର 9938110888, 9439147028।